ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଏହି ଭିଡ଼ିଓଟି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସକୁ ନେଇ। ତ ଆସୁଥିବା ସାଧାରଣତନ୍ତ୍ର ଦିବସରେ କିଭଳି ଭାବରେ ଭାଷଣ ଦେବା ଅତି କମ୍ ସମୟରେ ଏବଂ ଭଲ ଭାଷଣ। ତ ଭାଷଣଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ଏଠାରେ ଥିବା ମୋର ଆଦରଣୀୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଜାନୁଆରୀ 26 ତାରିଖ, 2023 ମସିହା। ଏହା ଆମ ଦେଶର 74ତମ ସାଧାରଣତନ୍ତ୍ର ଦିବସ। ଆମେ ସମସ୍ତେ ଜାଣୁ ଯେ ଆମ ଦେଶ ଭାରତ ଇଂରେଜ ଶାସନରେ ବହୁ ବର୍ଷ ଧରି ଥିଲା ଆଉ ଏହା 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ଏହା 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପଦ୍ଧତ ଆଇନ କାର୍ଯ୍ୟକାରୀ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏଁ ଲାଗୁ ହୋଇନଥିଲା। ସମସ୍ତେ ଅନୁଭବ କଲେ ଯେ ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଏହି ସଂସ୍ଥାର ମୁଖ୍ୟ ଥିଲେ। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଭାରତକୁ ଓ ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଭୀମରାଓ ଆମ୍ବେଦକର ଆଧୁନିକ ଯୁଗର ସୁଯୋଗ୍ୟ ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ସ୍ୱାଦ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ଦିବସ। ଏହା ଭାରତର ପ୍ରତିଟି କୋଣେ କୋଣେ ଏହି ଦିନରେ ସମସ୍ତ ଭାରତୀୟ ଏହି ଦିନକୁ ଅତି ଆନନ୍ଦର ସହକାରେ ପାଳନ କରିଥାନ୍ତି। ତ୍ରିରଙ୍ଗା ପତାକାକୁ ଫରଫର କରି ଉଡ଼େଇଥାନ୍ତି। ତେଣୁ ଆଜି ଆମେ ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ଭାରତକୁ ମହାନ ଦେଶ କରି ଗଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଯଦି ଆପଣଙ୍କୁ ଏହି ଭାଷଣଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।